ମୁଁ ସାରା ଓଡ଼ିଶାର ସମସ୍ତ ବହିଷ୍କାରର ଗଣଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସଂଗଠନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆସ୍ଥା ମଧ୍ୟ ରଖନ୍ତୁ, ଆଉ ସଂଗଠନଟିକୁ ସୁଦୃଢ଼ କରନ୍ତୁ। ଆମେ ଆପଣମାନଙ୍କୁ ଅର୍ଥ ମାଗୁନୁ, କିନ୍ତୁ ଆପଣମାନଙ୍କର ଯେଉଁ ସମ୍ପର୍କ ଆମ ସହିତ ସ୍ନେହମମତା ଆମ ଉପରେ ଆଣିଦିଅନ୍ତୁ, ଏଇ ସ୍ନେହମମତାକୁ ନେଇ ଆମେ ନିଶ୍ଚିତ ଭାବେ ଆପଣଙ୍କ ସବୁ ସମସ୍ୟା ସମାଧାନ କରିବୁ। ଓଡ଼ିଶାର ସମସ୍ତ ଗଣଶିକ୍ଷକ ଓ ଏସ୍କାଡର ଭାଇ ଭଉଣୀମାନେ, ଆଜି ଆମର ରାଜ୍ୟ ଏସ୍କାଡର ସଂଘର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାଖାପାଖି 35-40 ପିଲା ଉପସ୍ଥିତ ଥିଲେ, ସବୁ ଜିଲ୍ଲାର ପିଲାମାନେ ଉପସ୍ଥିତ ଥିଲେ, ଏବଂ ସେମାନଙ୍କ ମଧ୍ୟରେ ଗୋଟେ ବିରାଟ ଆଲୋଚନା କରାଯାଇଥିଲା ଯେ ସଂଗଠନକୁ ସମୃଦ୍ଧି କରିବା ଏବଂ ପିଲାମାନଙ୍କର ଯେଉଁ ସମସ୍ୟା ଅଛି, ସରକାରଙ୍କ ପରେ ବିଚାରାଧୀନ ଅଛି, ସେ ସମସ୍ୟାକୁ କିପରି ସମାଧାନ କରିବା, ବିଭିନ୍ନ ପ୍ରସ୍ତାବ ଉତ୍ପନ୍ନ ଦେଇଥିଲେ। ଏବଂ ଆମର ଆଜିର ବୈଠକରେ ଫାଇନାଲ ହେଲା, ଏଇଆ ଫାଇନାଲ ହେଲା ଯେ ସରକାରଙ୍କ ପାଖରେ ଯେଉଁ ଆମେ ଦାବି ଉପସ୍ଥାପନ କରୁଛୁ, 3 ଦାବି ଉପସ୍ଥାପନ କରୁଛୁ, ଏସ୍କାର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା, ଏସବୁ ଦାବି ଗୁଡ଼ିକ ସରକାର କେତେ ଅନୁଧ୍ୟାନ କରୁଛନ୍ତି, ଆମେ ସେଥିରେ କେତେ ଏନ୍ଭଲ୍ଭ ହୋଇପାରିବା, ଏବଂ ସେ ଦାବି କେମିତି ତୁରନ୍ତ ସରକାରଙ୍କ ପାଖେ ସମାଧାନ କରିପାରିବା, ଇଲେକ୍ସନ୍ କୋଡ୍ ପୂର୍ବରୁ କେମିତି ଆମର ସମସ୍ୟାକୁ ସମାଧାନ କରି ସରକାର ତାଙ୍କର ଏଇ ଫଳାଫଳ ପ୍ରକାଶ କରିବେ, ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ଓ ପିଲାମାନଙ୍କର ଯେଉଁ ସ୍ୱାର୍ଥକୁ ଆମେ ଆଖି ଆଗରେ ଦେଖି ନିଶ୍ଚିନ୍ତ ଭାବେ ଆମେ ଗୋଟେ କମିଟି ଗଢ଼ିଛୁ, ଯେଉଁ କମିଟିରେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି ଆମର ସଭାପତିଙ୍କର ରିଟାୟାରମେଣ୍ଟ ପରେ, ଯେତେବେଳେ ସଂଗଠନ ଟିକେ କମଜୋର ହେଇଯାଇଛି, ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତଥାପି ମୁଁ ସମସ୍ତଙ୍କୁ ନେଇ ଗୋଟେ କୋର୍ କମିଟି ଗଢ଼ାଯାଇଛି, ସମସ୍ତଙ୍କୁ ନେଇ ମୁଁ ଆକୁ ଆଗକୁ ନେବି। ସଭାପତି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, କିଛି ଅସୁବିଧା ନାହିଁ, ସଭାପତି ଆମକୁ ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ସାଙ୍ଗରେ ନେଇଛୁ। ଆମେ ନେଇ ଆମେ ଗୋଟେ ସରକାରଙ୍କ ପାଖରେ ଯେମିତି ପିଲାଙ୍କ ମନକୁ ଛୁଉଥିବା ଭଳିଆ ଯେମିତି ଅର୍ଡର ବାହାର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ, ଏବଂ ନିଶ୍ଚିନ୍ତ ଭାବେ ପିଲାଙ୍କର ସମସ୍ୟା ସମାଧାନ ଆମ ହବ, ଆମର ଆଶା ବିଶ୍ୱାସ ଅଛି। ମୁଁ ସାରା ଓଡ଼ିଶାର ସମସ୍ତ ବହିଷ୍କାରର ଗଣଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସଂଗଠନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆସ୍ଥା ମଧ୍ୟ ରଖନ୍ତୁ, ଆଉ ସଂଗଠନଟିକୁ ସୁଦୃଢ଼ କରନ୍ତୁ। ଆମେ ଆପଣମାନଙ୍କୁ ଅର୍ଥ ମାଗୁନୁ, କିନ୍ତୁ ଆପଣମାନଙ୍କର ଯେଉଁ ସମ୍ପର୍କ ଆମ ସହିତ ସ୍ନେହମମତା ଆମ ଉପରେ ଆଣିଦିଅନ୍ତୁ, ଏଇ ସ୍ନେହମମତାକୁ ନେଇ ଆମେ ନିଶ୍ଚିତ ଭାବେ ଆପଣଙ୍କ ସବୁ ସମସ୍ୟା ସମାଧାନ କରିବୁ, ଆମର ଆଶା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।